हाय सांग मैंने ये हूँ अंडा कच्च मच आप खाइबे केमती कहे पूरा टेस्टी अलग बसला टप आमर कटा हम पियाज पियाज कटा कच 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 टमाटो कटिला चू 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 सांग मैंने खाली वीडियो देखुं ना लाइक सब्सक्राइब कर नुआ नुआ स्टाइल वीडियो आसिक पहुँचो सांग मैंने लाइक सब्सक्राइब कर दियो हमें वेब सीरीज नहीं आसु देसी वेब सीरीज जंगल पहला अंडा कली पहला काली फाटी जाउछे निज लुंगी टेके देला अंडा पहला चुली रे तेल रे दिज खोजिबो बाई रे सांग जदि गधिया आसीबो विश्वास कर गधिया अंडा को देखे दया रे पळेबो एट देखो पिला गधिया ए गधिया गधिया ये आम एरिया रे कालू जंगल रो देसी कालू सिंगल पीस हाँ हाँ जेतेବେଳେ देखो खाली हाँ हाँ अंडा कच मच रे पुओ बसिला टप चलो पड़ियो अंडा पहला चू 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 पिला कुकुड़ा अंडा जहाँ भी देखा भल देखा ये सांग जंगल रोसई मजा अलग दुर्भिक्ष पड़ जाइए अंडा एरिया पुणी सांग मैंने पहला तेल एबे हम आमर अंडा को करिवे आमे गेल पहला आमर पियाज एबे ताको करिवा कच्चमच पियाज टमाटो कंचा लंका ताको करिवा आमे कौन कच्चमच दबा घांटी ये होउछंदी छाटी पिटी किछि समय छाड़ी दबा टिके नाली पड़ी गले काढ़ी दबा हाय सांग मैंने ये हूँ अंडा कच्च मच आप खाइबे केमती कहे सब्सक्राइब निश्चिंत करेंगे सब्सक्राइब करवा जमा भूलें एथुर कौन शिखिले अभाव
ବିସ୍କୁଟ କଡ଼ ବାବୁ ଜଙ୍ଗଲ ଅଣ୍ଡା କଚ ପଚ ନାଲି ପଡ଼ିବନି। ସାଙ୍ଗ ଇଏ ଟୋଟାଲି ବ୍ରାଉନ୍ କଲର୍ ହେଉନି ବା ହେଇଗଲେ ଟମାଟୋ ଆଟ ଟାଇମ୍ ପକେଇଦେଲେ ଏ ଟୋଟାଲି ବ୍ରାଉନ୍ ହେଉନି। ହଉ ଦେଖିବା ଯାହା କରିବା ଟମାଟୋଟା ପାଣି ଦେଉଛି ତ ହଁ ଦେଖିବା ହବ ମୋ ଜଙ୍ଗଲ ରୋଷେଇ ଅଲଗା ପ୍ରକାର। ଆଉ ଜାଳ ଦେବରେ ଆଉ ଟିକେ ଜାଳ ଦିଅ ଆଉ ଟିକେ ଜାଳ ଦେଲେ ମୁଁ ଭାବୁଛି ନାଲି ହେଇଯିବ। मसला पनि एभरेस्ट जिंगाला सबसे तीखा। ଗ୍ୟାସ୍ ଚଢ଼ି ସାଙ୍ଗ ପ୍ଲେସ୍ଟା କେମିତି ଲାଗୁଛି? ସାଙ୍ଗ ଆଉ ଟିକେ ଲୁଣ ପଡ଼ିବ ଟିକେ ଲୁଣ ହଁ ଗୋଟିଏ ଅଣ୍ଡାରେ ପଡ଼ିକି ରହିଗଲା। ଏବେ ବସିବା ଭାତ କିରଣ ସାଙ୍ଗ ସରିଲା ନା ନାଇଁ ଯେ ଭୋକ ହେଲିବା କଦମ୍ବ ଫଳ ନା ଥାଉରେ ସମୁଦ୍ର କୂଳ ଯିବା। पूरा देसी अरुआ अंडा कषा पूरा रेडी हो गला। तो ये आम जंगल तो रोषे कर कौन करवा
ତ ସେଥିପାଇଁ ଆମେ ଟିକେ ବାହାରେ ଥୋଇଦେବା କାହିଁକିନା ଏଇଟା ଭଲ ନୁହଁ। ଜଙ୍ଗଲ ରୋଷେଇ କରୁଛେ ଟିକେ ଅନ୍ନ ଅଣ୍ଡା କଷା ଟିକେ ଅଣ୍ଡା ଖଣ୍ଡେ ବି ଦେବା ନହେଲେ ଭଲ ନୁହଁ। ଅଣ୍ଡା ଖଣ୍ଡେ ବି ହଁ ଏଇଠି ଟିକେ ଖାଉ ଏଇଟା ବାହାରେ ଥୁଆ ହବ ତାପରେ ୱେଲକମ୍। ଆମର ଏଥର ଖାଦ୍ୟ ରେଡ଼ି ହେଇଗଲା ସାଙ୍ଗ ଏଥର ବସ ଖାଦ୍ୟ ବଢ଼ିଆ ସେ ପୁରା ଖାଇ ପୁରା ପେଟ ଶାନ୍ତି କରି ପେଟ ପୂଜା କରି ଆମେ ବାହାରିବା ସମୁଦ୍ର କୂଳ ଆଉ ସେଠି ମଜା କରିବା ପୁରା ଅନଲିମିଟେଡ଼। ଆସ ଆମର ତ ଅଛି ସ୍ପେଶାଲ ଡଙ୍କି ଆଉ ଗୋଟିଏ ଡଙ୍କି ଗୋଟିଏ ଥାଳି ଯୋଉଟେ ଟପ୍ ଆମେ କିଣି ଦେଇଛୁ। ସବୁବେଳେ ତ ରୋଷେଇ କରୁଛୁ ମଉଜିଆ ଲୋକ ଆମେ ମଉଜ ଟିକେ ଅଲଗା ପ୍ରକାର। କିନ୍ତୁ ଗ୍ଲାସ୍ କିଣିନୁ ବୋତଲ କାଟୁଛୁ ଗ୍ଲାସ୍ କିଣିବାକୁ ଆମ ପାଖରେ ପଇସା ନାହିଁ। ଅଣ୍ଡା କଷା ଭଲ ଲାଗିଥିଲେ କମେଣ୍ଟ କରିବେ ନ ଭଲ ଲାଗିଥିଲେ ବି କମେଣ୍ଟ କରିବେ। ଆମେ ତ ବଡ଼ ଲୋକ ବାଗେଇକି ଖାଇବା ଆମେ ତ ଗରିବ ଲୋକ। ଆଶା କରୁଛି ଭଲ ଲାଗୁଥିବ ଯଦି ବି ନ ଲାଗୁଥିବ ତାହେଲେ ଟିକେ ଦାଢ଼େଇକି ମାରିଦେବେ ଆଉ କମେଣ୍ଟଟା ଆଉ ସବସ୍କ୍ରାଇବ୍ଟା ଆଉ। ଅଣ୍ଡା କେଶର ଗୋଳେଇକି ଗୋଟେ ବଡ଼ ଗୁଣ୍ଡା ବାନ୍ଧି କେଶର ଗୋଳେଇକି ଗୋଟେ ବଡ଼ ଗୁଣ୍ଡା ନେବି ମୋତେ ଯେତିକି ଜୋର ଭୋକ ହେଲି। ଓହୋ ପୁରା ଗରମ। ଜଙ୍ଗଲ ରୋଷେଇ ସାଙ୍ଗମାନେ ପୁରା ନିଆରା। ସତରେ ଆପଣମାନେ ଯଦି ରୋଷେଇ କରିବାକୁ ଚାହୁଁଛନ୍ତି ତାହେଲେ ଆମ ଭିଡ଼ିଓ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଆସନ୍ତୁ ଆମ ଲୋକେସନରେ ପୁରା ଜଙ୍ଗଲ ରୋଷେଇ ପୁରା ଅଲଗା ପ୍ରକାର ମଉଜ କରିବା ରୋଷେଇ କରିବା ଦିନସାରା ଫୁଲ୍ ଏନ୍ଜୟ କରିବା। ଗୋଟେ ହଲିଡେ ଦେଖିକି ଆମ ପାଖକୁ ଆସନ୍ତୁ ତାପରେ ଏନ୍ଜୟ କରିବା ପୁରା ହେଭି ମଉଜ। କିନ୍ତୁ ମଦ ନାହିଁ ଆମେ ପୁରା ଶାକାହାରୀ ମାନେ ଆଇଁଷ ଖାଉଛୁ କିନ୍ତୁ ମଦ ଖାଉନୁ। କିନ୍ତୁ ମଦ ତ ସମସ୍ତେ ଖାଆନ୍ତି ଆମେ ସମସ୍ତେ ପିଅନ୍ତି ଆମେ ଖାଉଛୁ। ହଉ ଆସନ୍ତୁ ଆମ ଏରିଆରେ ଭଲ ଲୋକେସନ୍ ଅଛି ଲୋକେସନ୍କୁ ଆମେ ଯିବା ପୁରା ସାଙ୍ଗ ହେଇକି ଯିବା ଅଲଗା ପ୍ରକାର ରୋଷେଇ କରିବା ମଉଜ କରିବା ଆସିବା। ପୁରା ଟେଷ୍ଟି ଅଲଗା ପ୍ରକାର ନିଆରା ଟେଷ୍ଟ ଗୋଟେ ଜଙ୍ଗଲ ପୁରା ନିଆରା ଟେଷ୍ଟ। ଖା ତ